Good morning everyone. ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ନଦୀର ସାଇଡ୍ ଭ୍ୟୁ, ଯୋଉଟାକି କେତେ ସୁନ୍ଦର, କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ଏଇ ଜାଗାକୁ ମୁଁ କ'ଣ ପାଇଁ ଆପଣମାନଙ୍କୁ ନେଇକି ଆସିଛି, ସେଇଟା ନିହାତି ଭାବରେ ଜାଣିନେବେ। Hi everyone, good morning. ଆଜି ଆମେ କରିବା କି କିଛି ସୂର୍ଯ୍ୟ ନମସ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନିଦ ତ ଛାଡ଼ିନି ଭଲସେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆମେ କରିବା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର କ'ଣ କ'ଣ ସବୁ ବେନିଫିଟ୍ ହେଇଥାଏ, ଆକୁ ଆମେ ପ୍ରପରଲି କେମିତି କରିପାରିବା, ସେହି ବିଷୟରେ ହିଁ ଡିସ୍କସ୍ କରିବା। ତ ଚାଲନ୍ତୁ, ବିନା ସମୟ ନଷ୍ଟ ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ସୂର୍ଯ୍ୟ ନମସ୍କାର ଅଧ୍ୟାୟଟିକୁ। Let's get started. ପ୍ରଥମେ ଷ୍ଟାର୍ଟ କରିବି, ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହେଇଥାଏ। ପ୍ରଥମ ବେନିଫିଟ୍ଟି ହେଉଛି, ଆମର ବଡ଼ିର ଯେତେ ଅଳିଆ ଆବର୍ଜନା, କଚରା ସେଇଟା ବାହାରିଥାଏ। ସେଇଟା ଆମକୁ ନିହାତି କୋଉ ଆକାରରେ ବାହାରିଥାଏ? ଆମର ଯୋଉ ଝାଳ ଦ୍ୱାରା ସେଇଟା ବହିକି ବାହାରି ଯାଇଥାଏ। ଯେମିତି ଆମେ ଡେଲି ଗାଧଉଛନ୍ତି, ତ ସେମିତି ଆମକୁ ଡେଲି ୱାର୍କଆଉଟ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମ ଭିତରେ ଯେତେ ଅର୍ଗାନ୍ସ ଅଛି, ଭିତରେ ଯୋଉ ସବୁ ଅଛି, ଫୁସଫୁସ, କିଡନୀ, ହାର୍ଟ, ଲିଭର, ଯେତେ ସେ ତାଙ୍କୁ ଯୋଉ ସଫା ରଖିବା ପାଇଁ କ'ଣ ହେଇଥାଏ ନା, ଆମ ୱାର୍କଆଉଟ କରିକି ଆମର ଯୋଉ ଝାଳ ଦ୍ୱାରା ଟକ୍ସିନ୍ ଜିନିଷ ସବୁ ବାହାରି ଯାଇଥାଏ। ତାକୁ ନିହାତି ପ୍ରଥମେ କରିବା ଦରକାର। ଏବଂ ଦ୍ୱିତୀୟରେ କ'ଣ ବେନିଫିଟ୍ ହେଇଥାଏ? ଆମର ସ୍କିନ୍ ଦେଖୁଥିବେ, ଆମର ଯେତେବେଳେ ଚର୍ମ ରୋଗ ସବୁ ଭଲ ହେଇଥାଏ। ତ ଚର୍ମ ରୋଗ ପାଇଁ ନିହାତି ୱାର୍କଆଉଟ କରନ୍ତୁ ଆଉ ଫେସ୍ ବହୁତ ମାତ୍ରାରେ ଗ୍ଲୋ କରିଥାଏ। ନେକ୍ସଟ ଥାର୍ଡ ବେନିଫିଟ୍ କ'ଣ ଆମର ହେଇଥାଏ, ଚାଲନ୍ତୁ ଜାଣି ରଖିବା। ତ ଥାର୍ଡ ବେନିଫିଟ୍ ହେଇଥାଏ, ଆମର ଯେତେ ହେୟାର ଫଲ୍ ହେଇଥାଏ, ହେୟାର ଫଲ୍ ବେଳେ ଆକ୍ଚୁଆଲି ଏମିତି ଗୋଟେ ଗୋଟେ କରିକି ଗଲେ ସମୟ ହବ ନାହିଁ, ସେଥିପାଇଁ ମୁଁ ଧଡ଼ାଧଡ଼ ଧଡ଼ାଧଡ଼ କହିଯାଉଛି। ଆମର ବହୁତ ସାରା ବେନିଫିଟ୍ ଅଛି। ଯେମିତିକି ଧଡ଼ାଧଡ଼ରେ କହିବାକୁ ଗଲେ, ହେୟାର ଫଲ୍ ହେବ ନାହିଁ, ମେଟାବଲିଜମ୍, ମୋଟାପା ଆପଣଙ୍କର କମିଯିବ, ଫ୍ଲେକ୍ସିବିଲିଟି ବଢ଼ିବ, ଆପଣଙ୍କର ମୋବିଲିଟି ଯୋଉଟାକି ଷ୍ଟ୍ରେନ୍ଥ, ବଡ଼ିର ଷ୍ଟ୍ରେନ୍ଥ ଆସିବ, ନିରେ ଯୋଉ ଜଏଣ୍ଟ ଥାଏ, ନି କ'ଣ, ଆମର ବଡ଼ିର ଯେତେ ଜଏଣ୍ଟସ୍ ଥାଏ, ସେଇଟା ଯୋଉ ଲିକ୍ୱିଡିଟି ବହେ, ଯୋଉଟାକୁ ଆମେ କହନ୍ତି ହାଡ଼ ରସ, ସେଇଟା ଆମର ଇନକ୍ରିଜିଂ ହେଇଥାଏ। ଆମ ବଡ଼ିର ଯେତେ ପେନ୍ ସବୁ ରିମୁଭ୍ ହେଇଥାଏ। ତ ସେଥିପାଇଁ ବୋଲି ନିହାତି ଭାବରେ କରିବା ଦରକାର। ମେନ୍ କଥା କି ଆମେ ବହୁତ ଗୋଟେ ସୁସ୍ଥ ଆଣ୍ଡ ସବଳ ମଣିଷ ରହିବା ଆଉ ଆମର ମେଣ୍ଟାଲି ବହୁତ ଷ୍ଟେବିଲିଟି ରହିଥାଏ। ଏତେ ସାରା ବେନିଫିଟ୍ ଅଛି, କହିଲେ ନ ସରେ। ଆପଣ ଯଦି ଏଇଟା କରିବା ଦ୍ୱାରା ଆପଣ କ'ଣ ହେଇଥାଏ ନା, ଗୋଟେ ଡିସିପ୍ଲିନ୍ ମଧ୍ୟ ବିଲ୍ଡ ହୁଏ କି ଆପଣ ଏଇ ଜିନିଷ ଆପଣ ଡେଲି କରିପାରୁଛନ୍ତି। ତ ଡେଲି କରିବାଟା ଏତେ ଇଜି ନୁହଁ, ସେଥିପାଇଁ ଏଇ ଜର୍ଣ୍ଣିକୁ ଆପଣ ନିହାତି ଭାବରେ ଷ୍ଟାର୍ଟ କରନ୍ତୁ। ଆଉ ଏହା ଷ୍ଟାର୍ଟ କରିବା ଦ୍ୱାରା ଆପଣଙ୍କର ଦେଖିବେ କେତେ ସାରା ଚେଞ୍ଜେସ୍ ଆସୁଛି ଆପଣଙ୍କର, ଆପଣ କେତେ କନଷ୍ଟାଣ୍ଟଲି ଗୋଟେ ଜିନିଷ ଫୋକସ୍ କରିପାରୁଥିବେ, ଦେଖୁଥିବେ। ନହେଲେ ଗୋଟେ ଟାଇମ୍ ଗୋଟେ ଜାଗାରେ ଆପଣ, ସପୋଜ ଆପଣ ଗୋଟେ ଜାଗାରେ ବସୁଛନ୍ତି, ଦେଖିବେ କି ଆପଣଙ୍କୁ କେତେ ଚିଡ଼ଚିଡ଼ା ଲାଗୁଛି। କାହିଁକି ଚିଡ଼ଚିଡ଼ା ଲାଗୁଛି? କାହିଁକି ନା ବର୍ତ୍ତମାନ ଆମ ମାଇଣ୍ଡ ଆମ ହାତରେ ନାହିଁ, ଆମ ମୋବାଇଲକୁ ଅଲରେଡ଼ି ଦେଇସାରିଛନ୍ତି। ତ ସେମିତି ଏଥିପାଇଁ ଆମକୁ ନିହାତି ଏଇସବୁ ଏଡ଼ିକ୍ସନ୍ ଛାଡ଼ିବା ପାଇଁ ସୂର୍ଯ୍ୟ ନମସ୍କାର କରିବା ଦରକାର, ଧ୍ୟାନ କରିବା ଦରକାର। ତ ଏମିତି ଧ୍ୟାନ, ୱାର୍କଆଉଟ୍ ଏସବୁ ଭିଡ଼ିଓ ପାଇଁ ଆପଣ ଏଇ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିପାରିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ definitely like, share, subscribe this channel. Stay happy and stay healthy. ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଏମିତି ଗୋଟେ ଭିଡ଼ିଓ ସହିତ। ରହିଲି, bye, take care.